ରାବଣଙ୍କ ପୂର୍ବ ଜନ୍ମର କଥା। ହିନ୍ଦୁ ପୁରାଣ ଅନୁସାରେ ରାବଣ ଯିଏ ଲଙ୍କାର ରାଜା ଏବଂ ରାମାୟଣର ମୁଖ୍ୟ ଖଳନାୟକ, ତାଙ୍କ ପୂର୍ବଜନ୍ମ ନେଇ ମନ୍ଦୋଦରୀ ଦେବତାମାନେ, ତାପସମାନେ ଏବଂ ବିବିଧ ପୁରାଣରେ ଭିନ୍ନ ଭିନ୍ନ ମତ ଥାଏ। ତାଙ୍କ ପୂର୍ବଜନ୍ମର କାହାଣୀର ମୂଳ ହେଉଛି ଜୟ ଓ ବିଜୟ। ଜୟ ଓ ବିଜୟ ଶ୍ରୀ ବିଷ୍ଣୁଙ୍କ ଦ୍ୱାରପାଳ ଥିଲେ। ସେମାନେ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠ ଲୋକର ରକ୍ଷା କରୁଥିଲେ। ସେମାନେ ସବୁବେଳେ ଭଗବାନଙ୍କ ସେବାରେ ନିମନ୍ତ୍ରଣ ଥାଆନ୍ତି। ଏକଦିନ ସନକ, ସନନ୍ଦନ, ସନକୁମାର ଓ ସନସୁଜାତ ନାମକ 4 ମହାଋଷି ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଆସିଲେ, କିନ୍ତୁ ଜୟ ଓ ବିଜୟ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ। ଏହାରେ ଋଷିମାନେ କ୍ରୋଧ ହୋଇ ଏବଂ ସେମାନଙ୍କୁ ଅଭିଶାପ ଦେଲେ ଯେ ତୁମେ ବୈକୁଣ୍ଠ ଛାଡ଼ି ମୃତ୍ୟୁ ଲୋକରେ ଜନ୍ମ ନେବ ଏବଂ ତୁମେ ଭାରି ଦୁଷ୍ଟ ହେବ। ଜୟ ଓ ବିଜୟ ଭଗବାନଙ୍କ ଚରଣରେ ପତିତ ହେଲେ ଏବଂ କ୍ଷମା ପ୍ରାର୍ଥନା କରିଲେ। ତେବେ ବିଷ୍ଣୁ କହିଲେ, ତୁମେ 2 ଜଣଙ୍କୁ 2 ମାର୍ଗ ମଧ୍ୟରୁ ଏକ ଚୟନ କରିବାକୁ ପଡ଼ିବ। ପ୍ରଥମ ହେଲା ସପ୍ତ ଜନ୍ମ ଧରି ମୋର ଭକ୍ତ ଭାବରେ ରହିବ। ଦ୍ୱିତୀୟ ହେଲା 3 ଜନ୍ମ ଧରି ମୋର ଶତ୍ରୁ ଭାବରେ ରହିବ। ଜୟ ଓ ବିଜୟ ଦ୍ୱାରା ତୁରନ୍ତ ବୈକୁଣ୍ଠକୁ ଫେରିବା ପାଇଁ 3 ଜନ୍ମ ଶତ୍ରୁ ଭାବରେ ହେବାକୁ ପସନ୍ଦ କଲେ। ପ୍ରଥମ ଜନ୍ମରେ ଜୟ ଓ ବିଜୟ ହିରଣ୍ୟକଶ୍ୟପ ଓ ହିରଣ୍ୟାକ୍ଷ ଭାବରେ ଜନ୍ମଗ୍ରହଣ କରିଥିଲେ। ଏହାରେ ଭଗବାନ ବିଷ୍ଣୁ ନରସିଂହ ଅବତାର ଓ ବରାହ ଅବତାର ନେଇ ସେମାନଙ୍କୁ ନିର୍ଦହନ କରିଥିଲେ। ଦ୍ୱିତୀୟ ଜନ୍ମରେ ଜୟ ଓ ବିଜୟ ରାବଣ ଓ କୁମ୍ଭକର୍ଣ୍ଣ ଭାବରେ ଜନ୍ମଗ୍ରହଣ କଲେ। ଏଥିରେ ଭଗବାନ ବିଷ୍ଣୁ ଶ୍ରୀରାମ ଭାବରେ ଜନ୍ମଗ୍ରହଣ କରି ସେମାନଙ୍କୁ ହତ୍ୟା କଲେ। ତୃତୀୟ ଜନ୍ମରେ ଜୟ ଓ ବିଜୟ ଶିଶୁପାଳ ଓ ଦନ୍ତବକ୍ର ଭାବରେ ଜନ୍ମଗ୍ରହଣ କଲେ। ଏଥିରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଭାବରେ ଜନ୍ମଗ୍ରହଣ କରି ସେମାନଙ୍କୁ ନିର୍ଦହନ କରିଥିଲେ। ଜୟ ଓ ବିଜୟର କାହାଣୀ ଆମକୁ ଏହା ଶିଖାଏ ଯେ ଭଗବାନଙ୍କ ଚେଷ୍ଟା ଏବଂ ଅଭିପ୍ରାୟ ସର୍ବଦା ଜଗତର ମଙ୍ଗଳ ପାଇଁ ହୁଏ। ରାବଣଙ୍କ ପୂର୍ବଜନ୍ମରେ ସେ ଭଗବାନଙ୍କ ଏକ ଲୀଳାର ଅଂଶ ଥିଲେ ଏବଂ ମନୁଷ୍ୟକୁ ଧର୍ମର ମାର୍ଗ ଦେଖାଇବାର ଉଦ୍ଦେଶ୍ୟରେ ଜନ୍ମଗ୍ରହଣ କରିଥିଲେ।